ନମସ୍କାର, ଜୟ ଜଗନ୍ନାଥ। ସବୁବେଳେ ସାଧା ଭଜା ଖାଇ ଖାଇ ଆପଣମାନଙ୍କୁ ବୋର୍ ଲାଗୁଥିବ ନା? ତ ଆଜି ଚାଲନ୍ତୁ, ଗୋଟେ ନୂଆ ଷ୍ଟାଇଲରେ ଭଜା ବନେଇବା। ଏ ଭଜା ବନେଇବାଟି ବହୁତ ଇଜି। ସେଥିପାଇଁ ଆପଣମାନଙ୍କ ପାଖରେ ଯାହା ବି ପରିବା ଆଭେଲେବୁଲ୍ ଅଛି, ତାକୁ ଭଜା ପାଇଁ କାଟି ନିଅନ୍ତୁ ଭଲ ଭାବରେ ଧୋଇକି। ତାପରେ ସେଥିରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ପାଉଡ଼ର, ଆଉ ଯଦି ଚାଟ୍ ମସଲା କିମ୍ବା ଧନିଆ ଗୁଣ୍ଡ ଅଛି ବି ପକାଇ ପାରିବେ। ଯଦି ଆପଣମାନଙ୍କ ପାଖରେ ରସୁଣ ଛେଚା ଆଉ ଭୃସଙ୍ଗ ପତ୍ର ଅଛି, ତାକୁ ବି ଆଡ଼୍ କରିପାରିବେ। ଦେନ୍ ସେ ଭଜାକୁ ଟିକେ କ୍ରିସ୍ପି ବନେଇବା ପାଇଁ ଆମେ ସେଥିରେ ଆଡ଼୍ କରିବା କର୍ଣ୍ଣଫ୍ଲୋର୍ ପାଉଡ଼ର। ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ଅଛି, ଆପଣମାନେ ଆଡ଼୍ କରିପାରିବେ। ଆଉ ୟାକୁ ପକାଇ ସାରି ଆମେ ଭଲ ଭାବରେ ୟାକୁ ମିକ୍ସ କରିନେବା, ଯେମିତି ସବୁ ପରିବା ସହିତ କର୍ଣ୍ଣଫ୍ଲୋର୍ଟା ଭଲ ଭାବରେ ଲାଗିଥିବା ଦରକାର। ଯାହା ଉପରେ ରାଗ ଅଛି, ତା କଥା ଭାବି ପରିବାକୁ ଚକଡ଼ି ପାରିବା ନା ନାଇଁ? ଚକଡ଼ିବେନି। ହାଲକା ହାତରେ ଗୋଳେଇ ନେବେ। ଆଉ ହଁ, ଟୋଟାଲ୍ ପାଣି ଦେବେନି, କାରଣ ସେ ପରିବାରେ ଯେଉଁ ପାଣି ଅଂଶ ଥାଏ, ସେଥିରେ ସେ ଆଡ଼ଜଷ୍ଟ ହେଇଯାଏ। ଦେନ୍ ଆମେ କଢ଼େଇରେ ତେଲ ଦେଇକି ସେଥିରେ ଜିରା, ପଞ୍ଚ ଫୁଟଣ ପକାଇଦେବା ଆଉ ତାପରେ ଆମେ ଦେଇଦେବା ଗୋଳେଇକି ରଖିଥିବା ମିକ୍ସ ଆମର ପରିବା ଗୁଡ଼ାକ। ଆଉ ହଁ, ନିହାତି ଭାବରେ ଜଣେଇବେ ଏଇଟା କେତେ ଟେଷ୍ଟି ହେଇଛି ବନେଇକି। ନିହାତି ଭାବରେ ମୋତେ କମେଣ୍ଟସ୍ କରିବେ। ପରିବା ଗୁଡ଼ାକୁ ପକାଇ ସାରିକି ଭଲ ଭାବରେ ଏପଟ ସେପଟ କରିନେବା। ଆଉ ହଁ, କାହା ଉପରେ ରାଗ ରଖିଲା ଭଳିଆ ଏପଟ ସେପଟ କରିକି ତାକୁ ଭାଙ୍ଗି ଦେବେନି। କିଛି ସମୟ ଏମିତି ଭାଜିବା ପରେ ଆମର ରେଡ଼ି ହେଇଗଲା ଟେଷ୍ଟି ଟେଷ୍ଟି ଭଜା, ଯେଉଁଟାକି ଟିକେ ୟୁନିକ୍ ଅଛି। ଦେଖିପାରୁଥିବେ କେତେ ଟେଷ୍ଟି। Wow! ଆପଣମାନେ ବି ଏମିତି ୱେରେ ଥରେ ନିହାତି ଭାବେ ଟ୍ରାଏ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।